ଅବକୁପ୍ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଅଧ୍ୟାୟ ଏକ ଏହି ବାର୍ତ୍ତା ଯାହା ହବକୁପ୍ ଭବିଷ୍ୟତ ବକ୍ତା ଦର୍ଶନରେ ପାଇଥିଲେ ହବକୁକଙ୍କ ପ୍ରଥମ ଅଭିଯୋଗ ହେ ସଦା ପ୍ରଭୁ ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମ୍ଭେ ଶୁଣିବ ନାହିଁ ମୁଁ ଦୌରାତ୍ମ୍ୟ ବିଷୟରେ ତୁମ୍ଭ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ ତୁମ୍ଭେ କାହିଁକି ମୋତେ ଅଧର୍ମ ଦେଖାଉଅଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ କାରଣ ମୋ ସମ୍ମୁଖରେ ଧନାପହାର ଓ ଦୋରାତ୍ମ ଥାଏ ପୁଣି ବିବାଦ ହୁଏ ଓ ବିରୋଧ ବଢ଼ିଉଠେ ଏଥିପାଇଁ ବ୍ୟବସ୍ଥା ନିସ୍ତେଜ ହୋଇଅଛି ଓ ବିଚାର କେବେ ନିଷ୍ପନ୍ନ ହେଉନାହିଁ କାରଣ ଦୁର୍ଜନମାନେ ଧାର୍ମିକକୁ ଘେରନ୍ତି ଏଥିପାଇଁ ବିଚାର ବିପରୀତ ହୋଇପଡ଼େ ପରମେଶ୍ୱରଙ୍କ ଉତ୍ତର ତୁମ୍ଭେମାନେ ଗୋଷ୍ଠୀଗଣ ମଧ୍ୟରେ ଦେଖି ମନୋଯୋଗ କର ଓ ଅତିଶୟ ଚମତ୍କୃତ ହୁଅ କାରଣ ତୁମ୍ଭମାନଙ୍କ ସମୟରେ ଆମ୍ଭେ ଏକ କର୍ମ କରୁଅଛୁ ସେ ବିଷୟ ତୁମ୍ଭମାନଙ୍କୁ କୁହାଗଲେ ହେଁ ତୁମ୍ଭେମାନେ ତାହା ବିଶ୍ୱାସ କରିବ ନାହିଁ କାରଣ ଦେଖ ଯେଉଁ କଲଦିଓ ଲୋକମାନେ ନିଷ୍ଠୁର ଓ ଚଞ୍ଚଳ ଗୋଷ୍ଠୀ ସେମାନଙ୍କୁ ଆମ୍ଭେ ଉଠାଉଅଛୁ ଯେଉଁ ନିବାସ ସ୍ଥାନ ସକାଳ ସେମାନଙ୍କର ନୁହେଁ ତାହା ଅଧିକାର କରିବା ପାଇଁ ସେମାନେ ପୃଥିବୀର ବିସ୍ତାରର ସର୍ବତ୍ର ଯାତ୍ରା କରନ୍ତି ସେମାନେ ତ୍ରାସଜନକ ଓ ଭୟଙ୍କର ଅଟନ୍ତି ସେମାନଙ୍କର ଶାସନ ଓ ଗୌରବ ସେମାନଙ୍କର ନିଜଠାରୁ ନିର୍ଗତ ହୁଏ ଆହୁରି ସେମାନଙ୍କର ଅଶ୍ୱଗଣ ଚିତାବାଘ ଠାରୁ ବେଗଗାମୀ ଓ ସନ୍ଧ୍ୟା କାଳରେ କେନ୍ଦୁଆଗଣଠାରୁ ଦୂରନ୍ତ ଆଉ ସେମାନଙ୍କର ଅଶ୍ୱାରୋହୀମାନେ ଆପଣାମାନଙ୍କୁ ବ୍ୟାପ୍ତ କରୁଅଛନ୍ତି ହଁ ସେମାନଙ୍କର ଅଶ୍ୱାରୋହୀଗଣ ଦୂରରୁ ଆସୁଅଛନ୍ତି ଗ୍ରାସ କରିବା ପାଇଁ ଦ୍ରୁତଗାମୀ ଉତ୍କୃଷ୍ଟ ପକ୍ଷୀ ପରି ସେମାନେ ଉଡ଼ୁଅଛନ୍ତି ସେମାନେ ସମସ୍ତେ ଦୌରାତ୍ମ୍ୟ କରିବା ପାଇଁ ଆସୁଅଛନ୍ତି পূর্বে বায়ুল্য সেক মুখ ভাবরে রখা যাই ও সেমানে বন্দিগণকু বালুকার ায় একত্র করু সে রাজাগণক উপহাস করে ও অধিপতি অধিপতিগণ তাহার বিদ্রুপর পাত্র সে প্রত্যেক দৃঢ় দুর্গক তুচ্ছ জ্ঞান করে কারণ সে ধূলি গদা করে তাহার হস্তগত করে। এই উতরে সে বায়ায়ুতুল্য বহি ব্যাপি জীব ও সে অর্থাৎ যাহার শক্তি তাহার দেবতা সে দণ্ডনীয় হব হব কুকু দ্বিতীয় অভিযোগ হে সদা প্ৰভু মোৰ পৰমেশ্বৰ মোৰ ধৰ্মস্বৰূপ তুমে কি অনা কাঠ ঠাৰ নুহ আম্ভে বিনষ্ট নহা হে সদা প্ৰভু তুমে শাসনাৰ্থে তাহূপণ কৰিছ পুনি হে শৈলস্বৰূপ তুমে শাস্তি নিমন্তে তাহু স্থাপন কৰিছ তুম্ভে তপৰি নিৰ্মক্ষুজে মন্দ দেখি নপাৰ ও তুম্ভে কুটিলাচৰণ প্ৰ নপাৰ ତେବେ ଯେଉଁମାନେ ବିଶ୍ୱାସଘାତକତା କରନ୍ତି ସେମାନଙ୍କ ପ୍ରତି କାହିଁକି ଦୃଷ୍ଟିପାତ କରୁଅଛ ଓ ଦୁଷ୍ଟଲୋକ ଆପଣା ଅପେକ୍ଷା ଧାର୍ମିକ ଲୋକକୁ ଗ୍ରାସ କଲାବେଳେ କାହିଁକି ନିରବ ହୋଇ ରହୁଅଛ ଓ ମନୁଷ୍ୟକୁ ସମୁଦ୍ରର ମତ୍ସ୍ୟ ପରି ଓ ଯେଉଁମାନଙ୍କର ଅଧ୍ୟକ୍ଷ କେହି ନାହିଁ ଏପରି ଉରୋଗାମୀ କୀଟ ପରି କାହିଁକି କରୁଅଛ ସେ ସମସ୍ତଙ୍କୁ ବନସିରେ ଧରି ନିଏ ସେ ଆପଣା ଜାଲରେ ସେମାନଙ୍କୁ ଧରେ ଓ ଆପଣା ଟଣା ଜାଲରେ ସେମାନଙ୍କୁ ଏକତ୍ର କରେ তহঁসকে আনন্দিত উল্লিত হু এতিপে আপ জাল উদ্দেশ্যৰে বলিদান কৰে আপোনাৰ টনা জাল উদ্দেশ্যৰে ধূপ জলায় কাৰণ তাহাৰা তাহাৰ বুষ্ট হুহাৰ খাদ্য যথেষ্ট হু এ নিমন্তে সেই কি আপোনাৰ জাল খালী কৰ গোষ্ঠীগণক নিৰন্তৰ বধ কৰো হবকুক অধ্যায় দুই মই আপোনাৰ প্ৰহৰী স্থানৰে ঠিহ হেবি আছে মোৰ গুহাৰী বিষয়ে মতে কি কথা কয় কি উত্তৰ দেৱি এৰিক্ষণ কৰি বুজিবি ধাৰ্মিক লোক বিশ্বাস দ্বাৰা বঞ্চিব এতিউতাৰে সদা প্ৰভু মতে উত্তৰদ কহিলে এই দৰ্শনৰ কথা লেখ আৰু যে পাঠ কৰে সি যেপৰিৌড়ি পাৰিব এতিপাৰে সুস্পষ্ট কৰি খোল কাৰণ ଏହି ଦର୍ଶନ ଏବେ ହିଁ ନିରୂପିତ କାଳର ଅପେକ୍ଷା ଓ ପରିଣାମର ଆକାଂକ୍ଷା କରେ ଓ ତାହା ମିଥ୍ୟା ହେବ ନାହିଁ ତାହା ବିଳମ୍ବ ହେଲେ ହଁ ତହିଁ ପାଇଁ ଅପେକ୍ଷା କର କାରଣ ତାହା ଅବଶ୍ୟ ଘଟିବ ବିଳମ୍ବ ହେବ ନାହିଁ ଦେଖ ତାହାର ପ୍ରାଣ ଗର୍ବରେ ଫୁଲିଅଛି ତାହା ସରଳ ନୁହେଁ ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ ଆହୁରି ଧନବିଶ୍ୱାସଘାତକ ବଣିକ ଅହଙ୍କାରୀ ଲୋକ ଆଉ ସେ ଘରେ ରହେ ନାହିଁ ସେ ପାତାଳର ପରି ଆପଣା ବାଛା ବଢ଼ାଏ ଓ ସେ ମୃତ୍ୟୁସଦୃଶ ଆଉ ସେ ତୃପ୍ତ ହୋଇନପାରେ ମାତ୍ର ସେ ଆପଣ ନିକଟରେ ଯାବତୀୟ ଗୋଷ୍ଠୀ ଏକତ୍ର କରାଇ ଓ ଯାବତୀୟ ଜନବୃନ୍ଦକୁ ଆପଣ ନିକଟରେ ସଂଗ୍ରହ କରେ କଲଦିଅ ସନ୍ତାପର ପାତ୍ର ସେମାନେ ସମସ୍ତେ କି ତାହା ବିରୁଦ୍ଧରେ ଉପମା କଥା ଓ ପରିହାସଜନକ ପ୍ରବାଦ ଧରି କହିବେ ନାହିଁ ଯଥା বৰধনৰে যে আপোনাক বৰ্ধিষ্ণু কৰে সেই সন্পৰ পাত্ৰ কেতে বন্ধকী দ্ৰব্যৰে যে আপোনাক ভাৰগ্ৰস্ত কৰে সেই সন্পৰ পাত্ৰ যে তুমক দৰ্শন কৰবে সেই কি হঠাৎ উঠিব নাহি যে তুমক বিৰক্ত কৰ তুম্ভে কি সুটিত দ্ৰব্যস্বৰূপ হ'ব নাহুভে অনেক গোষ্ঠীক লুটি অঁ এতিপে মনুষ্যমানকৰ ৰক্তপাত ଆଉ ଦେଶ ନଗର ଓ ତନ୍ନିବାସୀ ସମସ୍ତଙ୍କ ପ୍ରତି କୃତ ଦୌରାତ୍ମ୍ୟ ସକାଶେ ଜନବୃନ୍ଦର ସମସ୍ତ ଶେଷାଂଶ ତୁମ୍ଭକୁ ଲୁଟିବେ ଯେଉଁ ଜନ ଉଚ୍ଚରେ ଆପଣ ବସା କରିବା ପାଇଁ ବିପଦର ହସ୍ତରୁ ଉଦ୍ଧାର କରିବା ପାଇଁ ଆପଣ ବଂଶ ନିମନ୍ତେ କୁଲାଭ ଉପାର୍ଜନ କରେ ସେ ସନ୍ତାପର ପାତ୍ର ତୁମ୍ଭେ ଅନେକ ଗୋଷ୍ଠୀଙ୍କୁ ଉଚ୍ଛିନ୍ନ କରିବା ଦ୍ୱାରା ଆପଣ ବଂଶର ଲଜ୍ଜାଜନକ ମନ୍ତ୍ରଣା କରିଅଛ ଓ ଆପଣା ପ୍ରାଣ ବିରୁଦ୍ଧରେ ପାପ କରିଅଛ কাৰণ কান্থ ভিতৰৰ ডাক পকাইব কাঠ মধ্য কড়িকাঠ তহঁৰ উত্তৰ দব যেজন ৰক্তপাত দ্বাৰা নগৰ নিৰ্মান কৰে অধৰ্ম দ্বাৰা নগৰ স্থাপন কৰে সেই সন্পৰ পাত্ৰ দেখ জনবৃন্দ অগ্নিৰ নিমন্তে পৰিশ্ৰম কৰীগণ অশাৰতৰ নিমন্তে আপোন মানুহ ক্লান্ত কৰি সৈনাধিপতি সদা প্ৰভু হুৱে নাহৰাশি যেপৰি সমুদ্ৰ আৱত কৈ ସେହିପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ ଯେଉଁ ଜନ ଆପଣା ପ୍ରତିବାସୀର ଉଲ୍ଲଙ୍ଗତା ଦେଖିବା ନିମନ୍ତେ ତାହାକୁ ପାନ କରିବାକୁ ଦିଏ ତହିଁ ସଙ୍ଗେ ଆପଣାର ବିଷ ମିଶାଇ ତାହାକୁ ମତ କରେ ସେ ସନ୍ତାପର ପାତ୍ର ତୁମ୍ଭେ ଗୌରବ ବଦଳରେ ଅପମାନରେ ପରିପୂର୍ଣ୍ଣ ହୋଇଅଛ ତୁମ୍ଭେ ମଧ୍ୟ ପାନ କରି ଅଶୁନୋତର ନ୍ୟାୟ ହୁଅ ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତସ୍ଥିତ ପାନପାତ୍ର ତୁମ୍ଭ ଆଡ଼େ ଫେରାଯିବ ଓ ତୁମ୍ଭ ଗୌରବର ଉପରେ ঘৃণাজনক লজ্জা বাৰণ মনুষ্যমানকৰ ৰক্তপাত দেশ প্ৰতি নগৰ প্ৰতি তন্নিবাচী সমস্ত প্ৰত্যৃতৌৰাত্ম সকাসো লিবাননৰ প্ৰত দৌৰাত্ম পশুগণৰ ত্ৰাছজনক সংহাৰ তুমক আচ্ছন্ন কৰোদিত প্ৰতিমাৰে কি লাভ যে তহঁৰ নিৰ্মানকৰ্তে তাহ খোদন কৰে ছাঞ্চৰে ঢলা প্ৰতিমাৰে মিথ্যা শিক্ষকৰে কি লাভ যে ଆପଣାର ନିର୍ମିତ ବସ୍ତୁର ନିର୍ମାଣକାରୀ ତହିଁରେ ବିଶ୍ୱାସ କରି ମୁକଦେବତା ନିର୍ମାଣ କରେ ଯେଉଁ ଜନ କାଷ୍ଠକୁ କହେ ଜାଗ୍ରତ ହୁଅ ମୁକ ପ୍ରସ୍ତୁରକୁ କହେ ଉଠ ସେ ସନ୍ତାପର ପାତ୍ର ସେ କି ଶିକ୍ଷା ଦେବ ଦେଖ ତାହା ସୁନା ଓ ରୂପାରେ ମଣ୍ଡିତ ତହିଁ ମଧ୍ୟରେ କିଛି ହିଁ ଶ୍ୱାସ ବାୟୁ ନାହିଁ ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନିରବ ହୋଇ ରହନ୍ତୁ ହବକୁ ଅଧ୍ୟାୟ ତିନି ହବକୁକଙ୍କ ପ୍ରାର୍ଥନା ହବକୁକ୍ ଭବିଷ୍ୟତ ବକ୍ତାଙ୍କର ପ୍ରାର୍ଥନା ସ୍ୱର ଶିଘିଅନ ହେ ସଦାପ୍ରଭୁ ମୁଁ ତୁମ୍ଭ ବିଷୟ ଏକ ବାର୍ତ୍ତା ଶୁଣି ଭିତ ଅଛି ହେ ସଦାପ୍ରଭୁ ବର୍ଷମାନର ମଧ୍ୟରେ ଆପଣ କର୍ମ ସଜୀବ କର ବର୍ଷମାନର ମଧ୍ୟରେ ତାହା ଜ୍ଞାତ କରାଅ କୋପ ସମୟରେ ଦୟାସ୍ମରଣ କର ପରମେଶ୍ୱର ତୈମନରୁ ଆସିଲେ ଓ ଯେ ଧର୍ମମୟ ସେ ପାରଣ ପର୍ବତରୁ ଆସିଲେ ସେଲା ତାହାଙ୍କର ପ୍ରତାପ ଆକାଶମଣ୍ଡଳକୁ ଆଚ୍ଛନ୍ନ କଲା ଆଉ ପୃଥିବୀ ତାହାଙ୍କ ପ୍ରଶଂସାରେ ପରିପୂର୍ଣ୍ଣ ହେଲା ପୁଣି ତାହାଙ୍କର ତେଜ ଦୀପ୍ତି ତୁଲ୍ୟ ହେଲା ତାହାଙ୍କ ହସ୍ତରୁ କିରଣ ନିର୍ଗତ ହେଲା ଆଉ ସେ ସ୍ଥାନ ତାହାଙ୍କ ପରାକ୍ରମର ଅନ୍ତରାଳ ତାହାଙ୍କ ଆଗେ ଆଗେ ମହାମାରୀ ଗମନ କଲା ଆଉ ତାହାଙ୍କ ପଦଚିହ୍ନରୁ ଅଗ୍ନିବାଣ ନିର୍ଗତ ହେଲା ସେ ଠିଆ ହୋଇ ପୃଥିବୀର ପରିମାଣ କଲେ ସେ ଦୃଷ୍ଟିପାତ କରି ଗୋଷ୍ଠୀଗଣକୁ ଭିନ୍ନ ଭିନ୍ନ କରି ତଳିଦେଲେ ଆଉ ଚିରସ୍ଥାୟୀ ପର୍ବତଗଣ ଛିନ୍ନ ଭିନ୍ନ କରାଗଲେ ନିତ୍ୟସ୍ଥାୟୀ ଉପପର୍ବତଗଣ ନତ ହେଲେ ତାହାଙ୍କର ଗତି ପୁରାତନ କାଳର ଗତି ତୁଲ୍ୟ ଥିଲା ମୁଁ କୁସନର ତମ୍ବୁ ସକଳକୁ କ୍ଲେଶରେ ଥିବାର ଦେଖିଲି ମିଦିୟନ ଦେଶର ଯବନିକା ସଳ କମ୍ପିତ ହେଲା ସଦାପ୍ରଭୁ କି ନଦନଦୀ ପ୍ରତି ଅସନ୍ତୁଷ୍ଟ ହେଲେ ତୁମ୍ଭର କ୍ରୋଧ କି ନଦନଦୀର ଉପରେ ବର୍ତ୍ତିଲା ଅବା ତୁମ୍ଭର କୋପ କି ସମୁଦ୍ରର ଉପରେ ବର୍ତ୍ତିଲା ଯେ ତୁମ୍ଭେ ଆପଣ ଅଶ୍ୱଗଣର ଉପରେ ଆପଣ ତ୍ରାଣସ୍ୱରୂପ ରଥସମୂହରେ ଆରୋହଣ କଲ ତୁମ୍ଭର ଧନୁ ଅନାବୃତ ହେଲା ଗୋଷ୍ଠୀଗଣର ପ୍ରତି ଶପଥ ସ୍ଥିରୀକୃତ ବାକ୍ୟ ହେଲା ତୁମ୍ଭେ ନଦନଦୀ ଦ୍ୱାରା ପୃଥିବୀକୁ ବିଦୀର୍ଣ୍ଣ କଲ ପର୍ବତଗଣ ତୁମ୍ଭଙ୍କୁ ଦେଖି ଭିତ ହେଲେ ପ୍ରଚଣ୍ଡ ଜଳରାଶି ବହିଗଲା ବାରିଧି ଆପଣ ରବ ଶୁଣାଇଲା ଓ ଆପଣା ହସ୍ତ ଉଚ୍ଚକୁ ଉଠାଇଲା ତୁମ୍ଭର ବାଣସ୍ୱରୂପ ଦୀପ୍ତିର ଗତିରେ ତୁମ୍ଭର ଝଲମଲ ବର୍ଷାର ତେଜରେ ସୂର୍ଯ୍ୟ ଓ ଚନ୍ଦ୍ର ଆପଣା ଆପଣା ବାସସ୍ଥାନରେ ସ୍ଥଗିତ ହୋଇ ରହିଲେ ତୁମ୍ଭେ କୋପରେ ପୃଥିବୀ ମଧ୍ୟ ଦେଇ ଯାତ୍ରା କଲ ତୁମ୍ଭେ କ୍ରୋଧରେ ଗୋଷ୍ଠୀଗୁଣକୁ ମର୍ଦ୍ଦନ କଲ ତୁମ୍ଭେ ଆପଣା ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଆପଣ ଅଭିଷେକୀର ପିତ୍ରାଣ ନିମନ୍ତେ ଯାତ୍ରା କଲ ତୁମ୍ଭେ ଦୁଷ୍ଟର ଗୃହରୁ ମସ୍ତକ ଚୂର୍ଣ୍ଣ କଲ ତୁମ୍ଭେ କଣ୍ଠସରିକି ମୋଳଦୁଆ ଅନାବୃତ କଲ ତୁମ୍ଭେ ତାହାର ନିଜ ଜଷ୍ଟି ଦ୍ୱାରା ତାହାର ଯୋଦ୍ଧାମାନଙ୍କର ମସ୍ତକ ବିଧ କଲ ସେମାନେ ମୋତେ ଛିନ୍ନଭିନ୍ନ କରିବା ପାଇଁ ଘୂର୍ଣ୍ଣବାୟୁର ନ୍ୟାୟ ଆସିଲେ ଦରିଦ୍ରକୁ ଗୋପନରେ ଗ୍ରାସ କରିବା ପାଇଁ ସେମାନଙ୍କର ଆନନ୍ଦ ଥିଲା ତୁମ୍ଭେ ଆପଣ ଅଶ୍ୱଗୁଣ ଦ୍ୱାରା ସମୁଦ୍ରକୁ ମହାଜଳରାଶିକୁ ଦଳି ପକାଇଲ ମୁଁ ଶୁଣିଲି ଓ ମୋ ଉଦର କମ୍ପିଲା ସେହି ରବରେ ମୋର ଅଷ୍ଟାଧର ଥରଥର ହେଲା ମୋ ଅସ୍ଥିସ କଳରେ ପଚା ଭାବ ପ୍ରବେଶ କଲା ଓ ମୁଁ ସ୍ୱ ସ୍ଥାନରେ କମ୍ପିତ ହେଲି ତହିଁରେ ଯେଉଁମାନେ ସୈନ୍ୟଦଳକ୍ଷିନି ତାହାକୁ ଆକ୍ରମଣ କରିବାକୁ ଆସିବେ ସେହି ଲୋକମାନଙ୍କ ବିରୁଦ୍ଧରେ ଯେତେବେଳେ ଦିନ ଆସିବ ସେତେବେଳେ ସେହି ସଙ୍କଟ ଦିନରେ ମୋତେ ବିଶ୍ରାମ କରିବାକୁ ହେବ ହେବକୁ ପରମେଶ୍ୱରଙ୍କଠାରେ ଉଲ୍ଲସିତ କାରଣ ଯଦିଓପି ଡିମ୍ବିରି ବୃକ୍ଷ ପୁଷ୍ପିତ ନହିବ କିଓ ବା ଦ୍ରାକ୍ଷାଲତାରେ ଫଳ ନ ଧରିବ ଜିତବୃକ୍ଷ ଫଳନ ଫଳିବ ମୋ କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ ଖୁଆଡ଼ରୁ ମେଷପୋଲ ଉଚ୍ଛୀର୍ଣ୍ଣ ହେବ ଆଉ ଗୋଠରେ ଗୋରୁପୋଲ ନଥିବ ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି ମୁଁ ଆପଣ ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି ପ୍ରଭୁ ସଦାପ୍ରଭୁ ମୋର ବଡ଼ ସ୍ୱରୂପ ଓ ସେ ମୋର ଚରଣ ହରିଣର ଚରଣ ସଦୃଶ କରନ୍ତି ପୁଣି ମୋର ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ ମୋର ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକର ନିମନ୍ତେ